ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଏବେ ସାଙ୍ଗମାନେ 5:30 ହେଇଛି। ତ ମୁଁ ଉଠିକି ସବୁ କାମ ସାରିଲିଣି, ଭଜା ଏକା ଭାଜି ସାରିଲିଣି। ଆଉ ରାତିକା ରୁଟି ଥିଲା, ତ ସେ ରୁଟି ନେଇଯାଇଛି। ଆଉ ବାହାରିଲେଣି, ଆମର 6:30ରେ ବସ୍ ଅଛି। ତ ସାଙ୍ଗମାନେ, ଏବେ ରେଡ଼ି ହେଇସାରିଛି। ମୁଣ୍ଡ ବହୁତ ଘୁରଉଛି, ମାନେ ବୁଷ୍ଟର ନେଲା ପରେ ନା ସବୁ ମାନେ ମୁଣ୍ଡ ପାଖରୁ ପୁରା ପାଚି ଯାଇଛି। ଏবার ବହୁତ କଷ୍ଟରେ ରାତି 4:30ରୁ ଉଠିଲିଣି। ଉଠିଲା ପରେ ମାନେ ସବୁ କାମ ସାରିକି ଗାଧେଇ ପାଧେଇକି ତାପରେ ଟିକେ ରୁଟି କାଲିକାର ଥିଲା, ଟିକେ ଭଜା ଭାଜିଲି। ତ ତାକୁ ସବୁ ନେଇକି ଯାଉଛି, କାହିଁକିନା ଏବେ ତ ବାନ୍ତି ଉଠଉଛି, ଖାଲି ମେଡ଼ିସିନ ଖାଇଛି, ଏବେ ଖାଇ ହେବନି, ଭୋକ ବି ନାହିଁ ଏବେ। ତ ମାନେ କାଲିଠୁ ମୁଁ ପୁରା ରହିଲିଣି ଖାଲି ପେଟରେ। ରାତିରେ କାଲି ଗୋଟେ ପିସ୍ ଖାଲି ସେଇ ପୋଡ଼ ପିଠା ଖାଇଥିଲି। ତ ବାଟରେ ଭୋକ ଲାଗିଲେ ବସ୍ରେ ଖାଇବା। ଆଉ ଯଦି ଆଜି ନ ଯାଉଛି ନା, ତ ଆଉ 2-4 ଦିନ ଏବେ ବାହାରି ପାରିବିନି, ମାନେ ଆହୁରି ପେନ୍ ବଢ଼ିଯିବ ଦେହରେ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗୁଥିବ ଲାଇକ୍ ଗୋଟେ ଗୋଟେ କରିଦେବେ। ତ ଚାଲନ୍ତୁ, ଏବେ ଓଲା ବୁକ୍ କରୁଛନ୍ତି ହଜବେଣ୍ଡ, ଓଲା ଆସିଗଲେ ବାହାରିବା। ଆଉ ଏଇଠି ଦେଖନ୍ତୁ ଭଜା ଆଉ ରୁଟି ନେଇଯାଇଛି। ମାନେ ଭୋକ ଲାଗିଲେ ବାଟରେ ଖାଇବି, କାହିଁକିନା ମୁଁ ଖାଇକି ନ ଖାଇ ହଜବେଣ୍ଡ ଖାଇବେ, କାହିଁକିନା ତାଙ୍କୁ ଭୋକ ଲାଗିବ ନିହାତି ଖାଇବେ। ଆଉ ମୋର ଟିକେ ଅରେଞ୍ଜ ଏକା ବି ଧରିଛି, ଯଦି ଭୋକ ଲାଗେ ମୁଁ ଖାଇବି। ଆଉ ରୁଟି 3 ଖଣ୍ଡ ନେଇଯାଇଛି, ତାଙ୍କର ହଜବେଣ୍ଡ ଖାଇବେ। ତ ଚାଲନ୍ତୁ, ଆଉ ଯଦି ସୁବିଧା ପାଇବି ତ ଭିଡ଼ିଓ କରିବି, ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ତ ଚାଲନ୍ତୁ। କ୍ଷୀର ଏତେବେଳୁ ଦେଇଗଲାଣି ନା? ହଉ, ଏଇଟା ଫାଇଲ୍ ବ୍ୟାଗ୍ଟା ସେଠି ପୁରା ନେଇକି ହଁ। ବାପଲୁକୁ କହିଦେବ ହେଲା। ତ ସାଙ୍ଗମାନେ, ଏବେ ଚାଲିଲେ ଆମେ ଜୟଦେବ ବିହାରରୁ ବସ୍ ଚଢ଼ିବା। ତ ବସ୍ ଷ୍ଟପ୍ ପାଖକୁ ଯାଉଛେ। ଆଉ ଏଠି ଆମେ ବସ୍ ଷ୍ଟପ୍ରେ ଠିଆ ହେଇଛେ, ପହଞ୍ଚିବା ବୋଲି ବସ୍କୁ ଅପେକ୍ଷା କରିଛେ। ହଁ, ତାକୁ ଛାଡ଼ିକି ମୁଁ ବସିଛି। ପାଣି ଏখানে ପାଣି ଖାଇ ବଡ଼ ପାଣି, ଛୋଟ ପାଣି ରୋହି ମାଛ। ପଚାରି ନାହିଁ। ଲଙ୍କା ଥିଲା ଧରିଦେବ ତ। 4 ଘଣ୍ଟା ଖଣ୍ଡେ ଲାଗିବ। କାଟି ନଥିଲି, ଆଉ ସେମାନେ ଖାଇବେ। ନା। 12ଟା ଆଡ଼େ, 12ଟା ଆଡ଼େ। ଟାଇମ୍ ଏଠି ଲେଖା ଅଛି 11:40। ତ ସାଙ୍ଗମାନେ, ଏଇଠି ଆମେ ଟିକେ ଖାଇବା ଜାଣିଥିଲି, ଟିଫିନ୍ ଖାଇନେଲେ। ତାପରେ ଚାଲନ୍ତୁ, ପୁଣି ଦେଖା ହବ ପଛରେ। ପହଞ୍ଚିଗଲେ। କିଏ? ହ୍ୟାଲୋ, ତୋର ଭିଡ଼ିଓ କଲ୍ ହଉନି କାହିଁ? ତ ସାଙ୍ଗମାନେ, ଏବେ ଘରେ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରରେ। ଆଉ ଆମେ ପହଞ୍ଚିଲେ 11:50 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେଇଯିବି। ହେଇସାରିଲା ପରେ, ମୁଁ ଗାଧେଇକି ଆସିଥିଲି, ଆଉ ଫ୍ରେଶ୍ ହେଇସାରିଲା ପରେ ପୁଣି ରାନ୍ଧିବି, ଟିକେ ଭାତ ରାନ୍ଧିବି, କାହିଁକିନା ମୁଁ 2 ଦିନ ହେଇଗଲାଣି କିଛି ଖାଇନି। ଭାତ ଟିକେ ରାନ୍ଧିକି ଖାଇବି। ଆଉ ଯାହା ଯାହା ରାନ୍ଧିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ରଖୁଛି, ପୁଣି ଯେତେବେଳେ ଯାହା କିଛି କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ଆଜି ଲଞ୍ଚରେ ଭାତ, ଡାଲି, ବାଇଗଣ ଆଉ ଛଚିନ୍ଦ୍ରା ତାକୁ ସବୁ ଭାଜି ନେଇଛି, ଟମାଟୋ ଖଟା ଆଉ ଭାତରେ ଟିକେ କ୍ଷୀର। ତ ସାଙ୍ଗମାନେ, ଲଞ୍ଚ ରେଡ଼ି ହେଇଗଲା, ଖାଇଦେଲି ବି। ଆଉ ଏତେ କଷ୍ଟ ହେଲାଣି, ମାନେ ମୁଁ ଆଉ କଥା ହେଇପାରିବିନି ଆପଣଙ୍କ ସାଙ୍ଗରେ ଆଜି। ମୁଁ ଏଇଠି ରଖିଦେଉଛି ଭିଡ଼ିଓ। ପୁଣି କାଲିକି ଆପଣଙ୍କ ସାଙ୍ଗରେ କଥା ହେବି, କାହିଁକିନା ବହୁତ ଥକି ଗଲିଣି। ଆସିକି ପୁଣି ସବୁ ରନ୍ଧାରନ୍ଧି କଲି, ଆଉ ଝିଅ ସବୁ କାମ ସାରି ଦେଇଥିଲା, ଘର ଝାଡ଼ୁ ପୋଛା ମାରି ଦେଇଥିଲା। ଆଉ ଲଞ୍ଚରେ ତ ଦେଖେଇଲି ଆପଣଙ୍କୁ କ'ଣ କ'ଣ କରିଛି। ଆଉ ସାଙ୍ଗେ ସାଙ୍ଗେ ଆଉ କିଛି ଆଉ ମାନେ ପରିବା ବି ବେଶୀ ନଥିଲା ଘରେ। ଯାହା ଥିଲା ମାନେ ମା ପଠେଇ ଦେଇଥିଲେ ଝିଅ ହାତରେ ଆସିଲା ବେଳକୁ, ତାକୁ ବି ଟିକେ ଭାଜି ଭୁଜା ଦେଇକି, ଟିକେ ଟମାଟୋ ଖଟା ଖଟା ଲାଗିଲେ ଖାଇବି, ଭଲ ଲାଗିବ ବୋଲି। ଆଉ ପାଟି ସବୁ ପୁରା ଏକବାର ଫାଟି ଯାଇଛି ସବୁ, ଏଗୁଡ଼ାକ ସବୁ କଳ ଛିଡ଼ିକି ମାନେ କିଛି ଖାଇ ହେଉନି, ଏତେ କଷ୍ଟ ହେଉଛି ବି। ଯାହା ଦୁଇଟା ଖାଇଦେଲେ ଆଉ। ତ ଚାଲନ୍ତୁ, ମୁଁ ଏବେ ଟିକେ ଶୋଇଯାଏ। ମେଡ଼ିସିନ ଖାଇସାରିଲିଣି। ତାପରେ ଯଦି ହେବ ମୁଁ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି, ନହେଲେ କାଲି ପୁଣି କଥା ହେବି। ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଯଦି ଭିଡ଼ିଓ ଭଲ ଲାଗୁଥିବ। ଆଉ ପ୍ଲିଜ୍ ଭଉଣୀକୁ ନିହାତି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି କ୍ୟାନ୍ସର ଲାଇଫଷ୍ଟାଇଲକୁ ନିହାତି ସବସ୍କ୍ରାଇବ୍ କରି ନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।